ସବୁ ବୋହୂ ମାନଙ୍କ ବିଷୟରେ ତ କହିଲ। ଆକ୍ଚୁଆଲି ଗୋଟେ ବୋହୂ କେମିତି ଚଳିଲେ ସେ ଭଲ ବୋହୂଟେ ହେଇପାରିବ କହିଲ ସେ ଭଲ ବୋହୂ ଜଣେ କେମିତି ହବ? ପ୍ରଥମ ପଏଣ୍ଟ ହଉଛି ଏଇ ବିବାହ ପରେ ସିଏ ଯଦି ଚାହିଁବ ଯେ ମୋ ଶ୍ୱଶୁର ଘରଟା ହଉଛି ମୋ ନିଜ ଘର, ଯଦି ଏକ ବାର ତା ଦିମାଗରେ ଆସିଗଲା ନାଇଁ ଇଏ ମୋ ଘର, ମୋ ଶାଶୁ ଶ୍ୱଶୁର, ମୁଁ ଏଠି ଯେତେ ସୁବିଧା ଅସୁବିଧା ଆଉ ଚଳିବି, ଏକ୍ଚୁଆଲି ସେ ଯେତେ ପ୍ରକାର ଅସୁବିଧା ଆଇଲେ ବି ସେ ଆଡଜଷ୍ଟ କରିକି ସମସ୍ତଙ୍କୁ ବୁଝେଇ ସୁଝେଇକି ନେଇକି ସେ ତା ଘର ଚଳେଇ ଦବ। ଯଦି ଗୋଟେ ନାରୀ ବିବାହ ପରେ ସିଏ ଯଦି ସେଇ ତା ନିଜ ଘରଟାକୁ ଯଦି ନିଜେ ନ ଭାବିଲା ଯେ ଏଇଟା ମୋ ଘର ବୋଲି, ତାହେଲେ ସେଠି ଟିକେ ଟିକେ କଥାରେ ବି ମହାଭାରତ ସୃଷ୍ଟି ହବ। ସେଠି ବି ସେ ବହୁ ସେ ଘରକୁ ଆଡଜଷ୍ଟ କରିକି ଚଳିବା ବଡ କଷ୍ଟ ହେଇପାରିବ। କେବେ ହେଲେ ଶାଶୁ ଘର କଥା ବାପ ଘରେ କହିବନି, ମାନେ ଶାଶୁ ଘର ଗୁମର କଥା ବାପ ଘରେ କହିବା ଆବଶ୍ୟକ ନାହିଁ। ଦ୍ଵିତୀୟ କଥା, ନିଜ ବାପ ଘରକୁ ଭଲ ପାଇବାକୁ ଯାଇ ଶାଶୁ ଘର ନାଁରେ ମିଛ କହିବା, ଶାଶୁ ଶ୍ୱଶୁରଙ୍କୁ ଅପମାନିତ କରିବା, ନିଜ ସ୍ୱାମୀ କି ବଦନାମ କରିବା, କେବଳ ବାପ ଘରକୁ ଭଲ ପାଇବାକୁ ଯାଇ। ସବୁ ନାରୀ ନୁହଁ, କିଛି ନାରୀ ଯୋଉମାନଙ୍କର ଘରେ ଡିଷ୍ଟର୍ବାନ୍ସ ହଉଛି, ସେଠି କଣ ନା ବାପ ଘର ଗୁମର କଥା ଶାଶୁ ଘରେ କହିବ, ନା ଶାଶୁ ଘର ଗୁମର କଥା ବାପ ଘରେ କହିବ। ଆଉ ଗୋଟେ କଥା କଣ ହଉଛି ଯେ ବାପ ଘର କଥାରେ ଅଛି, ଝିଅ ଜନ୍ମ ପର ଘରକୁ ଦେଲା ନାରୀ ହେଲା ପାରି। ବାପ ଘର ଏକ ବାର ଝିଅ ଜନ୍ମ ଦେଇ ଝିଅକୁ ବିବାହ କରିକି ଦେଇଦେଲେ ମାନେ ସିଏ ଆଉ ବାପ ଘର ହେଲେ ବନ୍ଧୁ କୁଣିଆ, ବାପ ଘର ନିଜର ନୁହଁ। ଗୋଟେ ନାରୀ ପାଇଁ ତା ଶାଶୁ ଘରର ଛିଣ୍ଡା ମସିଣାରେ ଯେତିକି ଇଜ୍ଜତ ଅଛି, ବାପ ଘରର ଦଲପ ଗଦିରେ ତା ଶାଶୁ ଘରର ବିପିଏଲ ଚାଉଳ ଯୋଉ ଗୁଡି ଲଗା ଭାତର ଯୋଉ ସମ୍ମାନ ଅଛି, ପେଟ ପୁରିବ। ବାପ ଘରେ ବିବାହ ପରେ 15 ଦିନ ମାସେ ପରେ ରହି ଯଦି ମଟନ ଭାତ ଖାଇଲେ ବି ତାର ସମ୍ମାନ। ତେଣୁକରି ଏ ଜାଗାରେ କଣ ଯେ ବିବାହ କରିକି ଗଲା ପରେ ବାପ ଘର ପ୍ରତି ଟିକେ ଭଲ ପାଇବାକୁ କମ କରନ୍ତୁ। ଶାଶୁ ଘର ଯୋଉଟା ଆପଣଙ୍କର ନିଜ ଘର, ସେଟାକୁ ନିଜର ବୋଲି ଭାବିକି ଚାଲନ୍ତୁ। ଦେଖିବେ ସେ ଘର କେବେ ହେଲେ କୌଣସି କ୍ଷେତ୍ରରେ ମିଛ କହିବା କଥା ନୁହଁ, ସ୍ୱାମୀ କି ଲୁଚିବା କଥା ନୁହଁ। ଯଦି ସ୍ୱାମୀ କି ଆଜି ଛୋଟିଆ କଥାଟେ ମିଛ କହିଦେଇଛ, ଲୁଚେଇ ଦେଇଛ, ସିଏ ତା ଭିତରେ ଯଦି ଜାଣିଗଲା ଯେ ମୋ ସ୍ତ୍ରୀ ମତେ ମିଛ କହୁଛି, ତାର ଯୋଉ ଅନ୍ତର ଭିତରୁ ଭଲ ପାଇବା ତୁମ ପ୍ରତି କମିଯିବ। ସେ କଣ କରିବ, ତୁମେ ଭାବୁଥିବ ମୁଁ ମିଛ କହିଦେଲି ସେ ଜାଣିପାରିଲାନି, ମୋ ଗରମ ଦେଖିଦେଲି ଜାଣିପାରିଲି, ଅନ୍ତର ପ୍ରତି ଭଲ ପାଇବା କମିଯିବ। ସେ ଆଉ ତୁମକୁ ଅନ୍ତରରୁ ଯୋଉ ଭଲ ପାଇବା ଆଉ ତୁମେ ତା ପାଖରୁ ପାଇବ। ତେଣୁକରି ବିଶ୍ୱାସଘାତକ ହବ। ତେଣୁକରି ସ୍ୱାମୀ କି କୌଣସି ଜିନିଷ ଲୁଚେଇବାଟା ଠିକ ନୁହଁ, ସ୍ୱାମୀ ବି ସ୍ତ୍ରୀ କୌଣସି ଜିନିଷ ଲୁଚେଇବାଟା ଠିକ ନୁହଁ। ଆଉ ଗୋଟେ କଥା, ଶାଶୁ ଶ୍ୱଶୁର ସ୍ୱାମୀ